ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜ୍ୟବ୍ୟାପୀ ତେଜୁଛି ଆନ୍ଦୋଳନ। କ୍ୟାପ୍ଟେନଙ୍କ ମନ୍ତବ୍ୟକୁ ନୁକୁରା କହିଲା କଂଗ୍ରେସ। ମନ୍ତ୍ରୀଙ୍କ ମାନହାନି ନେଇ ସରକାରଙ୍କ ପକ୍ଷରୁ କାହିଁକି ମକଦ୍ଦମା କରାଗଲାନି ବୋଲି କଂଗ୍ରେସର ପ୍ରଶ୍ନ। ମମିତା ମେହେର ହତ୍ୟା ମାମଲାରେ ସରକାରଙ୍କ ଉପରେ ବର୍ଷିଲା ବିଜେପି। ମହିଳାଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ ସହ ସିବିଆଇ ତଦନ୍ତ ପାଇଁ ବିଜେପି ମହିଳା ମୋର୍ଚ୍ଚାର ଦାବି। ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜ୍ୟବ୍ୟାପୀ ତେଜୁଛି ଆନ୍ଦୋଳନ। ଆଜି କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି କାର୍ଯ୍ୟାଳୟ ଘେରିବ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ଉପସ୍ଥିତ ରହିବ ତିନିଜଣିଆ କେନ୍ଦ୍ରୀୟ ଟିମ୍। ସେପଟେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ବୌଦ୍ଧରେ ବିଜେପିର ବନ୍ଦ ଡାକରା। ପ୍ରଧାନମନ୍ତ୍ରୀଙ୍କ ପାଞ୍ଚ ଦିନିଆ ୟୁରୋପ ଗସ୍ତର ଦ୍ୱିତୀୟ ଦିନ ଭାଟିକାନରେ ପୋପ୍ ଫ୍ରାନ୍ସିସ୍କୋଙ୍କୁ ଭେଟିବେ। ଅପରାହ୍ନରେ G20 ଶିଖର ସମ୍ମିଳନୀରେ ପ୍ରଥମ ଅଧିବେଶନରେ ଦେବେ ଯୋଗ। ସନ୍ଧ୍ୟାରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ପ୍ରଥମ ଦିନରେ ୟୁରୋପୀୟ କାଉନ୍ସିଲର ଅଧ୍ୟକ୍ଷ ଏବଂ ଇଟାଲୀର ପିଏମ୍ଙ୍କ ସହ କଲେ ସାକ୍ଷାତ। ବରଗଡ଼ ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ମାମଲା। ଆନ୍ଦୋଳନ କରୁଥିବା ଲୋକଙ୍କୁ ରାତି ଅଧରେ ଉଠାଇ ନେଲା ପୋଲିସ। ଆନ୍ଦୋଳନ ସ୍ଥଳରୁ ଜୋର ଜବରଦସ୍ତି ଉଠାଇ ନେଇଥିବା ଅଭିଯୋଗ। ଗତକାଲିଠୁ ପିଲା ପରିବାରକୁ ନେଇ ଅନଶନରେ ବସିଥିଲେ ଗୋବିନ୍ଦଙ୍କ ପତ୍ନୀ ରୁବି କୁମ୍ଭାର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, ଓଡ଼ିଶା ଉପରେ ଆଂଶିକ ପ୍ରଭାବ। ଆଜିଠୁ ପାଞ୍ଚ ଦିନ ଯାଏ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏପଟେ ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। ଦୁବାଇରେ ରେକର୍ଡ କଲେ ଓଡ଼ିଆ ପୁଅ, ତିଆରି କଲେ ବିଶ୍ୱର ସର୍ବବୃହତ ହନି କେକ୍। ଗିନିଜ୍ ୱାର୍ଲ୍ଡ ରେକର୍ଡରେ ସ୍ଥାନ ପାଇଲେ ପ୍ରୀତମ ପଟ୍ଟନାୟକ ଏବଂ ତାଙ୍କ ଟିମ୍।